ଦେଖ ପିଲାମାନେ କୋଶ୍ଚିନ୍ ଟ ଅଛି କଣ ନା ଗୋଟିଏ ବସ୍ତାରେ ଯଦି ଚବିଶଟି ଲେଖା କୋବି ରହୁଛି ତାହେଲେ ସେ କହୁଛି ଛତିଶଟି ବସ୍ତାରେ ତାହେଲେ ସମୁଦାୟ କେତୋଟି କୋବି ରହିବ ତମେ ସିମ୍ପଲି ତମେ ଜାଣିଛ ଏଟା ଗୁଣନ ଚବିଶ ଅଛି ତମେ ଛତିଶତ ଗୁଣନ କରିବ ତାହେଲେ ଚବିଶ ଗୁଣନ ଛତିଶ ତାହେଲେ ଦେଖ କେତେ ଆସୁଛି ଗୁଣନ ପ୍ରକ୍ରିୟା ତମକୁ କହିଛି ମୁଁ ଯଦି ଦୁଇଟା ସଂଖ୍ୟା ଗୁଣନ କରିବ ପ୍ରଥମେ ଚବିଶକୁ ଛଅ ଶତ ଗୁଣନ କରିବ ତାପରେ ତିନି କୁ ଚବିଶ ଶତ ଗୁଣନ କରିବ ତମେ ଆରମ୍ଭ କର ଚାରି ଗୁଣ ଛଅ ଛଅ ଯୋଉ କହିଲା କେତେ ନା ଚବିଶ ଛଅ ଯୋଉ ହେଲା ଚବିଶ ତାହେଲେ ତମର କଣ ପ୍ରଥମେ ଚାରି କୋଟି ରହିବ ଚାରି ରହିବ ଏଇ ଯୋଉ ଦୁଇଟା ରହିଲା ତୁମର ଏଠି ଦୁଇ

ସାତ ତା'ହେଲେ ଆଗଲା ସାତ ତାହେଲେ ବର୍ତ୍ତମାନ ଯୋଗ କର ବର୍ତ୍ତମାନ ଚାରି ଯୁକ୍ତକ ଶୂନ ଚାରି ଆସିଗଲା ଚାରି ଯୁକ୍ତକ ଦୁଇ ଯଦି ଛଅ ଆସିଗଲା ସାତ ଏକ ଆଠ ତାମାନେ କେତେ ରହିବ ଯଦି ଗୋଟେ ଅବସ୍ଥାରେ ଚବିଶଟି ଲେଖା କୋବି ରହିବ ତାହେଲେ ଛତିଶ ବସ୍ତାରେ ତୁମ ରହିବ ଆଠଶହ ଚଉଷଠିଟି କୋବି ରହିବ ସେହିଭଳି ଭାବରେ ପିଲାମାନେ ଦେଖ ଆଉ ଗୋଟେ କୋଶ୍ଚିନ୍ ଏ କୋଶ୍ଚିନ୍ଟାକୁ

থাৰ্টি এইট দেখ আৰ কৰ গুণন কেমি কৰিব প্ৰথমে কণ কৰিব তুমি আৰম্ভ কৰ আঠ কু শূন্যুণন কৰ আঠ গুণন শূন্য জানিছ শূন্য এতিয়া শুন ৰ এতিয়া কাৰি কিছু কৰিব আঠ কু ছ গুণন কৰ আঠ গুণ নে আঠশ কেতিয়া হৈ গল আঠচাশ অ কাৰি কেতে কাৰি চাৰি কলা নেক্সট কোন ক'ত আঠ কু দুণন কৰ আঠ গুণন দুই কেতিয়া হৈ ষোল্ল ষোল্ল যুক্ত চাৰি ষোল্ল চাৰি কেতিয়া হৈ গল

তোমার এটি কোণ অমে এটি আট রক্ষা এটি আটটা রাখা কিন্তু এই একটা রাখা একটা কোম্পর এটি ক্যারি হব কারণ এটি কি অত সেটা কোথাও কাটি দিও কারণ সেটা পূর্ব সংখ্যা চলে যাই অলরেডি তার কালকুলেশন বা সমাধান সর যাই তাহলে এটি এক রাতে তা পরবর্তী কাম কম তুমি তিন পুঁ দুইশত গুণন কর তিন গুণন দুই সেত আসিলা তিন গুণ ছিলা কিন্তু তোমর পুঁ কোণ ক্যারি করল এক অ তাহলে সে একটা যোগ করে দিও তাহলে কেলা ছয় এক সাত আস ওকে তাহলে হুক তুমি মিশাই দিও মিশ্রণ কলাপরে কোথাও তুমি পাব দেখ শূন্য কু শূন্য কেতাল শূন্য আসব